ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ସୂଚନା ମୁତାବକ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରଗଡ଼ପଶି ଗ୍ରାମର ବ୍ୟବସାୟୀ ରଙ୍ଗାଧର ପ୍ରଧାନଙ୍କ ଭାଇ ଯଦୁଆ ପ୍ରଧାନଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ମୃତକ ଯଦୁଆ ପ୍ରଧାନଙ୍କ 2 ଦିନ ହେବ ନିଖୋଜ ଥିଲେ। ତାଙ୍କ ପରିବାରଙ୍କ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ବହୁତ ଖୋଜାଖୋଜି କଲେ ମଧ୍ୟ ଏବଂ ସବୁ ବନ୍ଧୁବାନ୍ଧବଙ୍କୁ ପଚାରି ବୁଝିଥିଲେ ମଧ୍ୟ ଯଦୁଆଙ୍କୁ ପାଇପାରିନଥିଲେ। ଆଜି ସକାଳୁ କିଛି ଲୋକ ତାଙ୍କ ପାଖ ପୋଖରୀରେ ଶବ ଭାସୁଥିବାର ଦେଖି ପୋଲିସ ଓ ଅଗ୍ନିଶମ କେନ୍ଦ୍ରକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ଶବକୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ପୋଲିସ କର୍ମଚାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ଚଣାକୁ ପଠାଇ ପ୍ରକୃତ ସତ୍ୟ କ'ଣ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଗୟାଧର ନାୟକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ସକଳ ଶକ୍ତିର ଆଧାର।